ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନୀ କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। କଣ ହେଲା? ନାଇଁ, ମୁଁ ଏଠି ଜଣକୁ ଖୋଜୁଥିଲି। କାହାକୁ ଖୋଜୁଥିଲ କହୁନ? ସିଏ ଏଇଠି ଡ୍ୟୁଟି କରନ୍ତି। କଣ ତାଙ୍କ ନାଁଟା? ନାଁଟା ମନେ ନାହିଁ, ଖୋଜିଲେ କଣଟା ହବ? ନା, ମୁଁ ମନେ ରଖେ ତା ନାଁଟା କଣ କଣ କଣ। ଆଚ୍ଛା, କଣ ପାଇଁ ଖୋଜୁଥିଲ କହୁନ? ଖୋଜୁଛି ବୋଲି କଣ, ଏଇ ଜିନିଷ ଟିକେ ଭିତରକୁ ପଠେଇଥାନ୍ତି। ଆଉ କଣ, ତମର ଭିତରେ କିଏ ଅଛି କି? ହଁ ପରା, ମୋ ପୁଅଟା ଅଛି। ହଉ, ତମ ପୁଅ ନାଁ କଣ କୁହ, ମତେ ସେ ଜିନିଷ ଦିଅ, ମୁଁ ପଠେଇଦେବି। ନାଇଁ ଯେ, ସେଇ ବାବୁ ଜଣକ ହେଇଥିଲେ ଭଲ ହେଇଥାନ୍ତା। ସେ ବାବୁଙ୍କ ନାଁଟା ତମର ମନେ ନାହିଁ, ଖାଲି ବାବୁ ବାବୁ ହେଲେ କଣଟା ହବ? ଏଠି ବା ଢେର ବାବୁ। ସେ ବାବୁ ଜଣକ ମୋଟା ହେଇକି ଚଷମା ପିନ୍ଧିକି, ମୋ ପୁଅ କହୁଥିଲା ସେଇ ବାବୁଙ୍କ ହାତରେ ପଠେଇଦେଲେ ସେ ପାଇଯିବ। ତମ ପୁଅ ପା ଭିତରେ ଅଛି? ହଁ। କଣ ମୁଲାକାତରେ କହିଲା? ନା ବାପ, ମୁଲାକାତ ନୁହେଁ, ମୋ ପୁଅ ପରା ଘରକୁ ଭିଡିଓ କଲ୍ କରିଥିଲା। କଣ ଭିଡିଓ କଲିଂ କରିଥିଲା? ମିଛ କଥାଟା କଣ କହୁଛ? ତମ ପୁଅ ପାଇଁ କଣ ମୋବାଇଲ ଅଛି? ନା ନା, ତା ପାଖରେ ମୋବାଇଲ ନାହିଁ, ସେ ସେଇ ବାବୁଙ୍କ ମୋବାଇଲ ରୁ ଆମ ଘରକୁ ଭିଡିଓ କଲିଂ କରିଥିଲା ପରା। ମିଛ କାହିଁ କହିଲୁ? ଆଉ ମିଛ କହୁନ, କଣ ସତ କହୁଛ? ଏଠି ପା ଜାମଲ ଲାଗିଛି। ଆରେ ବାପ, ମୋ ପୁଅକୁ ବି ମୁଁ ସେ କଥା ପଚାରିଲି, ମୁଁ କହିଲି ଆରେ ତୁ ତ ଜେଲରେ ଅଛୁ, ଜେଲରେ ପୁରା ଜାମର ଲାଗିଛି, ତୁ କେମିତି ଭିଡିଓ କଲିଂ କରୁଛୁ? ମୋ ପୁଅ କହିଲା ବାପା, ଜେଲରେ ପୁରା 2G ଜାମର ଲାଗିଛି, ଆଉ ମୁଁ ପୁରା 4G ମୋବାଇଲରେ କଥା ହେଉଛି, ଜାମର କଣ କରିବ? ହଉ, ତମେ ଏଗୁଡ଼ା ଏଠି କାଇଁ କହୁଛ? ଯାହା ଆଣିଛ ମତେ ଦିଅ, ମୁଁ ତମ ପୁଅକୁ ନେଇକି ଦେଇଦେବି। ନାଇଁ, ସେଇ ବାବୁ ଜଣକ ଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଖାଲି ସେ ବାବୁ, ସେ ବାବୁ କଣ ହଉଛ? କୋଉ ବାବୁ କହୁନ? କଣ ତ ତାଙ୍କ ନାଁଟା ପୁଅ କହୁଥିଲା, ମୋଟା ହେଇକି ଚଷମା ଦେଇକି। ମୋଟା ହେଇକି ଚଷମା ପିନ୍ଧିକି? ଓହୋ, ତମେ ଯୋଉ ବାବୁ କଥା କହୁଛ ମୁଁ ଠିକ ଜାଣିସାରିଲିଣି। ସିଏ କାହାନ୍ତି? ସିଏ ଆଜି ଛୁଟିରେ ଅଛନ୍ତି। ଛୁଟିରେ ଅଛନ୍ତି? ବଡ ଅଡୁଆ ହେଇଗଲା ଆଉ। ଏ ଅଡୁଆ କଣ ମ, ମତେ ଦଉନ, ମୁଁ ପଠେଇଦେବି। କଣ ଅଛି ପୁଟୁଆରେ? ନାଇଁ, ବିସ୍କୁଟ, ମିକ୍ସଚର, ଫଳ ମୂଳ, ଏସବୁ ଖାଇବା ଜିନିଷ, ଆଉ ଏ ପାଣି ବୋତଲ। ଆଉ କିଛି ନିଶା ଜିନିଷ ନାହିଁ ତ? ମୁଁ ଚେକ୍ କରିବି। ଚେକ୍ ଫେକ୍ କାଇଁ କରିବ ବାବୁ, ମୁଁ ସେଇଥିପାଇଁ ତ ସେ ବାବୁଙ୍କୁ ଖୋଜୁଛି। ସେ ବାବୁ କଣ ମାଗଣାରେ ତମ ପୁଅ ପାଖକୁ ସବୁ ଜିନିଷ ପହଞ୍ଚେଇ ଦିଅନ୍ତି? ନା ବାପ, ମାଗଣାରେ ନା ନା, ମୁଁ ତାଙ୍କୁ 50 ହାତ ଗୁଞ୍ଜା ଦେଇଥାନ୍ତି। ଆଉ ମତେ ସେତିକି ଦଉନ, ମୁଁ ପହଞ୍ଚେଇଦେବି। ଆଚ୍ଛା ବାପ, ହାତ ଗୁଞ୍ଜା ଦେଇଦେଲେ ଇଏ ପୁରା ପୁତୁଳାଟା ମୋ ପୁଅ ପାଖରେ ପହଞ୍ଚିବ ତ? ହାତ ଗୁଞ୍ଜା ଦେଇଦେଲେ ଆଜିକାଲି କଣ ନ ଯାଉଛି କହିଲେ ଜେଲ ଭିତରକୁ? ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ ସବୁ ଯାଉଛି। ଯା ହଉ ପୁଅ, ମତେ ତୁମେ ହାଲୁକା କରିଦେଲ। ଆଚ୍ଛା, ଏ ପୁଡ଼ିଆ ଭିତରେ କଣ ଅଛି? ନାଇଁ ବାପ, ସେ କଥା କଣ କି, ଇଏ ମୋ ପୁଅର ଗଞ୍ଜେଇ ଟିକେ ନହେଲେ ତା ଦେହ ଖରାପ ହବ, ତେଣୁ ୟା ଧର ଗଞ୍ଜେଇ, କିଲିମ, ବିଡ଼ି ଆଉ ଛାପି ଏଇସବୁ ଅଛି। ଆଉ ଆଉ ସେ ପାଣି ବୋତଲରେ ଖାଲି ପାଣି ଅଛି ନା ଆଉ କିଛି? ନା ବାପା, ଆଉ କିଛି ନୁହେଁ, ଖାଲି ପାଣି। ମୁଁ ଚେକ୍ କରିବି ତ? ନା ନା, ଇଏ ଚେକ୍ କାଇଁ କରିବେ, ମୁଁ ସତ କଥାଟା କହିଦେଉଛି। ହଁ, ସତଟା କ'ଣ କୁହ? ନା, ଏଇଟା ଏଇଟା ସିନା ପାଣି ବୋତଲ, କିନ୍ତୁ ୟା ଭିତରେ ଅଛି ଆସ୍କାଫଟି ମାଲ। ଓ, ଆସ୍କାଫଟି ପଠଉଛ? ମତେ 50 ଦେବ ବୋଲି କହୁଛ? ଆଉ କେତେ ଟଙ୍କା? 300 କମ୍ରେ ହେଲେ ହବନି। ହଉ ପୁଅ, ନହେଲେ ଦେବି ଆଉ କ'ଣ। ସେଇଆ ତ ଦବ, ଏତେ ବୁଲେଇ ବୁଲେଇ କାଇଁ କଥା କହୁଛ? ଝାରପଡ଼ା ହେଲା ଆମ ରାଜ୍ୟର ଏକ ସ୍ୱତନ୍ତ୍ର କାରାଗାର, ମୁଁ କି ଜାଣିଛି ଏତେ ସହଜରେ ଚାଲେ ଏଠି ଏତେ କାରବାର? ସବୁ ବୁଝିଗଲି ଏଇଥର, ଏବେ ଯେତେବେଳେ ଯାହା ପଠେଇବା କଥା ମୁଁ ତୁମକୁ ଖୋଜିବି ବାରମ୍ବାର। ହେଲେ ଟିକେ ସାବଧାନରେ, କାହିଁକି ନା ମିଡିଆ ବାଲା ଦେଖୁଛନ୍ତି ଖବର ଆଉ ରଖୁଛନ୍ତି ନଜର।